ଦେଖନ୍ତୁ ଏଇଟା ତ ଅତି ଦୁଃଖଦ ବିଷୟ। କେବେ ବି ତାଙ୍କ କଥାକୁ ସମର୍ଥନ କରିବିନି। ସେ ଯେଉଁ ଭାବୁଛନ୍ତି ବିଜେପି କିମ୍ବା କଂଗ୍ରେସକୁ ଦେଲେ ବିଜେଡ଼ିର ଭାଇଚାରା ରିଲେସନ୍ଟା କଟିଯିବ, କିନ୍ତୁ ଏତିକି ଆପଣମାନେ ଜାଣନ୍ତୁ ବିଜେପି ଗୋଟେ ଦଳ ଯେଉଁଟାକି ଗୋଟେ ପାରିବାରିକ ଦଳ, ଯେଉଁଠିକି ପରସ୍ପରକୁ ଝିଅ ପିଲାଙ୍କୁ ଅପା ଡାକନ୍ତି ଆଉ ପୁଅ ପିଲାଙ୍କୁ ଭାଇ ଡାକନ୍ତି। ଅଲଗା ଦଳ ବିଜେଡ଼ିରେ ତାଙ୍କର ସବୁ ବାବୁ ଗୋଷ୍ଠୀ, କଂଗ୍ରେସରେ ସାର୍ ମ୍ୟାଡ଼ାମ ତାଙ୍କର ସମ୍ପର୍କ, କିନ୍ତୁ ବିଜେପି ଗୋଟେ ଦଳ ଯେଉଁଠିକି ପାରିବାରିକ ସମ୍ପର୍କ ଉଠେ, ପରସ୍ପର ଭଉଣୀମାନଙ୍କୁ ଅପା ଡକାଯାଏ ଏବଂ ପରସ୍ପର ଭାଇମାନଙ୍କୁ ଭାଇ ବୋଲି ଡକାଯାଏ। ତ ବିଜେପି ଯଦିଓ ଲାଗେ ଯେ ଏଇଟା ଗୋଟେ ହିନ୍ଦୁ ଧର୍ମର ଦଳ ବୋଲି, ସେମିତି କିଛି ନୁହଁ। ବିଜେପି ଗୋଟେ ନ୍ୟାସନାଲ୍ ପାର୍ଟି, ସମସ୍ତଙ୍କୁ ନେଇକି ଏଇ ଦଳଟି ଗଠିତ ହୋଇଛି, ସମସ୍ତଙ୍କର ଉନ୍ନତି କାର୍ଯ୍ୟକଳାପ ପାଇଁ ମାନେ ପଦକ୍ଷେପ ନିଅନ୍ତି। ଏବଂ ବିଜେପିରେ ଯେଉଁମାନେ ଆମେ କାମ କରୁଛୁ ଆମେ ଜାଣୁ, ଏଥର ମଧ୍ୟ ମୁଁ ଯେଉଁ ଏରିଆ ପରିକ୍ରମା କଲି, ଯେଉଁ ସଂଖ୍ୟାଲଘୁ ପରିବାର ଗୁଡ଼ାକ ଅଛି, ଏତେ ସହଜରେ ସେମାନେ ଗ୍ରହଣ କରୁଛନ୍ତି, ତେଣୁ ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ କେବେ ଅନ୍ୟ କଥାରେ ପ୍ରଲୋଭିତ ନ ହୋଇ ଜାତିଆଣ ଭାବଦ ଭାବ କିଛି ନ ଆଣି, ଯେଉଁଟା କେନ୍ଦ୍ର ସରକାର ଯେଉଁ ଅଛନ୍ତି ବର୍ତ୍ତମାନ ବିଜେପି ଦଳର, ଏବଂ ତାଙ୍କର ଯେଉଁ ରୀତିନୀତିକୁ ଆଧାର କରିକି ସେ ଯେମିତି ଜାମ୍ମୁ କାଶ୍ମୀରରେ ଯେତିକି କାର୍ଯ୍ୟକଳାପ ହେଲା ଏଇ ସଂଖ୍ୟାଲଘୁ ଲୋକମାନଙ୍କର ସୁବିଧା ପାଇଁ, ଏବଂ ଯେଉଁ କାର୍ଯ୍ୟକଳାପ ବର୍ତ୍ତମାନ ଆହୁରି ନେଉଛନ୍ତି, କେବେ ବି କେହି ଭାବନ୍ତୁ ନାହିଁ ଯେ ବିଜେପି କେବଳ ହିନ୍ଦୁମାନଙ୍କର ନୁହଁ, ଏଇଟା ଗୋଟେ ନ୍ୟାସନାଲ୍ ପାର୍ଟି, ସମସ୍ତଙ୍କୁ ନେଇ ଚାଲେ। ଭୋଟକୁ ଆପଣାଇବା ପାଇଁ ଦୁନିଆ ମିଛ ପ୍ରଲୋଭନ ଦେଖାଉଛନ୍ତି ବା ଏମିତି କଥା କହୁଛନ୍ତି, କାଳେ ତାଙ୍କ ମନ ପରିବର୍ତ୍ତନ ହେବ, କିନ୍ତୁ ମୁଁ ସ୍ୱାଗତ କରୁଛି ଆମର ସଂଖ୍ୟାଲଘୁ ପରିବାର ଲୋକମାନଙ୍କୁ, ଯେଉଁ ଟାଇପ୍ର ମୋ ସହିତ ମିଶିଲେ, ତାଙ୍କ ଘରେ ଖାଇଲି ଶୋଇଲି, ମୋତେ କେବେ ଫିଲ୍ ହେଲାନି ଯେ ଆମର ସଂଖ୍ୟାଲଘୁ ଭାଇମାନେ ବିଜେପିକୁ ଘୃଣା କରନ୍ତି ବୋଲି। ବହୁତ ସୁନ୍ଦର ମୋତେ ଲାଗିଲା ଏବଂ ପ୍ରଶଂସା ବି କରୁଛି ସଂଖ୍ୟାଲଘୁ ଭାଇମାନଙ୍କୁ। କୁନା ତ୍ରିପାଠୀ ପରିଷ୍କାର ଭାବରେ କହିଲେ ଯେ ମଦନ ମୋହନ ଦତ୍ତ ପୁରା ଟ୍ରାନ୍ସଫର୍ମର ଥିଲେ, କାହା ସଭାରେ କହିଲେ? ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭର୍ଚୁଆଲ୍ ରାଲି ଥିଲା ସେଇଠି କହିଲେ, ନିଶ୍ଚିତ ଭାବରେ ସେଇଠି ସିଏ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିପାରିଥାନ୍ତେ କି ତାଗିଦ କରିପାରିଥାନ୍ତେ। ଜଣେ ବିଧାୟକ ସିଏ ଥିଲେ, ସିଏ କେଉଁଠି ନା କେଉଁଠି ସଦନ ବିଧାନସଭାରେ ସଭ୍ୟ ଥିଲେ, ତାଙ୍କ ସାଙ୍ଗରେ ବସୁଥିଲେ, ତାଙ୍କ ମୃତ୍ୟୁକୁ ନେଇକି ବାରମ୍ବାର ସେମାନେ ରାଜନୀତି କରୁଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ ଯେ ତାଙ୍କ ମୃତ୍ୟୁ ଗୋଟେ ସୁଯୋଗ ବିଜୁ ଜନତା ଦଳ ପାଇଁ, ସିଏ ବି ଦୁଃଖ ଦେବା ବିଷୟ। ବାଲେଶ୍ୱର ଜନତା ଏଥିପାଇଁ କେଉଁଠି ନା କେଉଁଠି ମର୍ମାହତ ଅଛନ୍ତି, ଆଉ 3 ତାରିଖ ତାର ଉଚିତ ଜବାବ ଭୋଟ ମାଧ୍ୟମରେ ସମସ୍ତେ ଦେବେ।